ଏକ ଜନମଙ୍ଗଳକାରୀ ସମାଜ କେବେ ନିଶାଗ୍ରସ୍ତ ହୋଇପାରେ ନା। ଯଦି ହେଲା ତାହେଲେ ଏଥିପାଇଁ ଏହାର ନାଗରିକଙ୍କ ଠାରୁ ଅଧିକ ପରିମାଣର ଦାୟୀ ଏହାର ସରକାର ବା ଶାସକ ହୋଇଥାନ୍ତି। ଆମେ ସମସ୍ତେ ଗୋଟିଏ କଥା ଭଲ ଭାବରେ ଜାଣିଛନ୍ତି ଆଜ୍ଞା, ଏବଂ ଏବେ ହୃଦୟଙ୍ଗମ ମଧ୍ୟ କରୁଛନ୍ତି ଯେ ମଦ୍ୟପାନ ଦ୍ୱାରା ଘର, ପରିବାର ଏବଂ ସମାଜ କିପରି ବର୍ବାଦ ହେବାକୁ ଯାଉଛି। ଆପଣମାନେ ଯିଏ ଯେଉଁ ରାଜନୈତିକ ଦଳର ସମର୍ଥକ ହୋଇଥାନ୍ତୁ ନା କାହିଁକି, ଆପଣ ନିଶ୍ଚୟ ଚାହାନ୍ତି ଯେ ନିଜର ପରିବାର ଏବଂ ସମାଜ ଶାନ୍ତି ଶୃଙ୍ଖଳା ସହିତ ଚାଲୁ, ଘରେ ସମୃଦ୍ଧି ଆସୁ, ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରହୁ, ଆପଣଙ୍କ ପିଲାମାନେ ପାଠଶାଠ ପଢ଼ି ଭଲ ଏବଂ ବଡ଼ ମଣିଷ ହୁଅନ୍ତୁ। କିନ୍ତୁ ଯେତେବେଳେ ଏହାର ବିପରୀତ ସ୍ଥିତି ଆପଣ ଦେଖିବେ, ଆପଣଙ୍କୁ ତାହା ନିଶ୍ଚୟ କଷ୍ଟ ଦେବ, ଦୁଃଖ ଦେବ ଏବଂ ମାନସିକ ଦୁଶ୍ଚିନ୍ତାରେ ଆପଣଙ୍କ ଦିନ ବିତିବ। ଆଜି ପୁରା ଓଡ଼ିଶାରେ ଏହା ହିଁ ହେଉଛି, ଏହି ସ୍ଥିତି ହିଁ ଦେଖାଦେଇଛି। ରାଜ୍ୟ ସରକାରଙ୍କ ନୀତି ଏବଂ ଆଭିମୁଖ୍ୟ ଯାହା ରହୁଛି, ତାହା ଫଳରେ ରାଜ୍ୟରେ ମଦର ବନ୍ୟା ଦେଖାଯାଇଛି, ମାନେ ମଦର ବନ୍ୟା ଛୁଟୁଛି। ରାଜ୍ୟର ବହୁ ସଂଗଠନ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ସରକାରଙ୍କର ଭ୍ରୂକ୍ଷେପ ନାହିଁ, କାରଣ ସେ ପୂର୍ବରୁ ଲୋକମାନଙ୍କୁ ମଦ ପିଆଇ ସ୍ଥାଣୁ କରିସାରିଛନ୍ତି। ଅନେକ ଘର, ପରିବାର ବର୍ବାଦ କରିସାରିଛନ୍ତି ଏବଂ ଏବେ ବି ମଧ୍ୟ ତାହା ଚାଲିଛି। ଏବଂ ଏବେ ପ୍ରତିଦିନ ଏହି ଘଟଣା ଗଣମାଧ୍ୟମରୁ ଜାଣିବାକୁ ମିଳୁଛି। କେଉଁଠି ପୁଅ ମଦ ପାଇଁ ବାପାକୁ ମାରୁଛି, କେଉଁଠି ମା ମଦ ପିଇବାକୁ ବିରୋଧ କରିବାରୁ ତାକୁ ହାଣି ପକାଉଛି, କେଉଁଠି ପରିବାରର ଏକମାତ୍ର ରୋଜଗାରକ୍ଷମ ମଣିଷଟି ମଦ ପାଇଁ ଘରର କଂସା ବାସନ ପର୍ଯ୍ୟନ୍ତ ବିକୁଛି, ତ କେଉଁଠି ମଦକୁ ବିରୋଧ କରିବାରୁ ନୂଆ କରି ବାହା ହୋଇ ଆସିଥିବା ଝିଅଟି ମଦ୍ୟପ ସ୍ୱାମୀର ଅତ୍ୟାଚାରର ଶିକାର ହେଉଛି। ରାଜ୍ୟରେ ଏ ସ୍ଥିତି ଅତି ବିକଟାଳ ରୂପ ଧାରଣ କରିଛି, କିନ୍ତୁ ଆମେ ସମସ୍ତେ ଚୁପ୍। ତାର କାରଣ ହେଲା, ଆମ ମଧ୍ୟରେ ଆଉ ଚେତନା ଶକ୍ତି ନାହିଁ। ନିଜର ସ୍ୱାର୍ଥ ପାଇଁ ସରକାର ଏବେ ଆଖି ବୁଜି ଦେଇଛନ୍ତି। ଏବେ ଗାଁ ଗାଁରେ ପାନ ଦୋକାନ, ଚା ଦୋକାନ ସବୁଆଡ଼େ ମଦ ମିଳୁଛି। ଏ କଥା ନୁହେଁ ଯେ ସରକାର ଏ ବିଷୟରେ ଅବଗତ ନାହାନ୍ତି, ବରଂ ସବୁ କିଛି ଜାଣି ଶୁଣି ଦେଖି ଏହାକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି, ଯାହାର ପରିଣାମ ସ୍ୱରୂପ ଆମ ପୁଣ୍ୟଭୂମି ଓଡ଼ିଶା ଆଜି ସାମାଜିକ ସ୍ତରରେ ଏବଂ ପାରିବାରିକ ସ୍ତରରେ ତଳି ତଳାନ୍ତ ହୋଇ ଚାଲିଛି। କ'ଣ ଏହାକୁ ରୋକାଯିବା ଉଚିତ ନୁହେଁ? କ'ଣ ଆପଣ ଚାହିଁବେ ଯେ ଯେଉଁ ରାଜନୈତିକ ଦଳର ଆପଣ ସଦସ୍ୟ, ସେହି ରାଜନୈତିକ ଦଳର ପ୍ରରୋଚନା ଏବଂ ସମର୍ଥନରେ ଆପଣଙ୍କ ନିଜର ଘର ପରିବାର ବର୍ବାଦ ହୋଇଯାଉ? କ'ଣ ଆପଣ ଜାଣନ୍ତି ଯେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କିପରି ନିମ୍ନଗାମୀ ହୋଇ ଚାଲିଛି? କ'ଣ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଶିକ୍ଷା କ୍ଷେତ୍ର ଏତେ ନିମ୍ନଗାମୀ ହୋଇସାରିଛି ଯେ ପୁରା ଭାରତରେ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଏହାର ସ୍ଥାନ 24ତମ ସ୍ଥାନକୁ ତଳକୁ ଖସି ଆସିଛି। ଆପଣ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ନିଜ ପରିବାର, ନିଜ ସମାଜ ପ୍ରତି ଥରେ ଆଖି ବୁଲେଇ ଆଣନ୍ତୁ ଆଜ୍ଞା, ଜାଣିପାରିବେ କ'ଣ ସବୁ ଚାଲିଛି। କେବଳ ସ୍କୁଲ କାନ୍ଥରେ ନୀଳ ରଙ୍ଗ ଦେଇ 2 ମହଲା କୋଠା କରିଦେଲେ ଆପଣଙ୍କ ପିଲା ଶିକ୍ଷିତ ହେବେନି ଆଜ୍ଞା, ବରଂ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଏଣୁ ସଚେତନ ହୁଅନ୍ତୁ, ନିଜ ଘର ପରିବାର କଥା ଚିନ୍ତା କରନ୍ତୁ। କେତେଦିନ ଏମିତି ଚାଟୁକାର ଆଉ ଗୋଲାମ ହୋଇ ଜୀବନ ବିତେଇବେ?